ନନ୍ ଫାଇନାଇଟ୍ ଭାର୍ବ ହିସାବରେ ଜିରାଣ୍ଡର ବ୍ୟବହାର ପାର୍ଟ 4। ଆମେ ଯେତେବେଳେ ଆଇଏନ୍ଜି ଫର୍ମ ଏବଂ ଟୁ ପ୍ଲସ୍ ଇନଫିନିଟିଭ୍ ଉଭୟ ମଧ୍ୟରୁ ଯେକୌଣସି ଗୋଟିଏ ବ୍ୟବହାର କରିବାକୁ ଚାହୁଁ, ସେ କ୍ଷେତ୍ରରେ ସାଧାରଣ କାର୍ଯ୍ୟ ପାଇଁ ଆଇଏନ୍ଜି ରୂପ ଏବଂ ନିର୍ଦ୍ଦିଷ୍ଟ ଘଟଣା ପାଇଁ ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହାର କରୁ। ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ହି ପ୍ରେଫର୍ସ ଟ୍ରାଭେଲିଂ ବାଇ ଟ୍ରେନ୍। ସେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଏହି ବାକ୍ୟରେ ଜିରାଣ୍ଡ ବ୍ୟବହୃତ ହୋଇ ସୂଚାଉଛି ଯେ ସେ ସାଧାରଣତଃ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି, କିନ୍ତୁ ହି ପ୍ରେଫର୍ସ ଟୁ ଟ୍ରାଭେଲ୍ ବାଇ ଟ୍ରେନ୍। ସେ ଏହିଥର ଟ୍ରେନ୍ରେ ଯିବାକୁ ପସନ୍ଦ କରୁଛନ୍ତି। ଏହି ବାକ୍ୟରେ ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଆମେ ସି, ହିୟର୍, ୱାଚ୍, ନୋଟିସ୍ ଇତ୍ୟାଦି ଭାର୍ବ ପରେ ଆଇଏନ୍ଜି ରୂପ କିମ୍ବା ବେୟର୍ ଇନଫିନିଟିଭ୍ ବ୍ୟବହାର କରିପାରିବା। ଚାଲୁ ରହିଥିବା କାର୍ଯ୍ୟ ପାଇଁ ଆଇଏନ୍ଜି ରୂପ ଏବଂ ଶେଷ ହୋଇଥିବା କାର୍ଯ୍ୟ ପାଇଁ ବେୟର୍ ଇନଫିନିଟିଭ୍ ବ୍ୟବହାର କରାଯାଏ। ଉଦାହରଣ, ଆଇ ସ ହିମ୍ କ୍ରସିଂ ଦି ରୋଡ୍। ମୁଁ ତାଙ୍କୁ ରାସ୍ତା ପାରି ହେଉଥିବାର ଦେଖିଲି। ଏହି ବାକ୍ୟ ସୂଚାଉଛି ଯେ ସେ ରାସ୍ତାର ଅଧାଅଧିରେ ଥିଲେ। ପୁଣି ଆଇ ସ ହିମ୍ କ୍ରସ୍ ଦି ରୋଡ୍। ମୁଁ ତାଙ୍କୁ ରାସ୍ତା ପାରି ହେବାର ଦେଖିଲି। ଏହି ବାକ୍ୟରେ କ୍ରସ୍ ବେୟର୍ ଇନଫିନିଟିଭ୍ ରୂପେ ବ୍ୟବହୃତ ହୋଇଛି ଏବଂ ତାହା ସୂଚାଉଛି ଯେ ରାସ୍ତା ପାରି ହୋଇସାରିଥିଲେ। ସେ ରାସ୍ତା ପାରି ହୋଇସାରିଥିଲେ। ହି ହ୍ୟାର୍ଡ ହାର୍ ସିଙ୍ଗିଂ। ସେ ତାଙ୍କର ଗୀତ ଗାଉଥିବାର ଶୁଣିଲେ। ଏହି ବାକ୍ୟର ଅର୍ଥ ହେଲା ସେ ତାଙ୍କ ଗୀତ ଗାଇବାର ମଧ୍ୟଭାଗରେ ଥିଲେ। ସେତେବେଳେ ସେ ଗୀତ ତାଙ୍କର କର୍ଣ୍ଣଗୋଚର ହେଲା। ହି ହ୍ୟାର୍ଡ ହାର୍ ସିଂ ଏଟ୍ ଦି ଅପେରା। ସେ ଅପେରାରେ ଗୀତ ଗାଉଥିବାର ଶୁଣିଲେ। ଏ ବାକ୍ୟରେ ଅର୍ଥ ହେଲା ସେ ଅପେରାରେ ଗୀତ ଗାଇସାରିଥିଲେ ଏବଂ ସେ ତାହା ଶୁଣିଲେ। ଜିରାଣ୍ଡକୁ କମ୍ପ୍ଲିମେଣ୍ଟ ହିସାବରେ ବାକ୍ୟରେ ବ୍ୟବହାର କରାଯାଇପାରେ। ଉଦାହରଣ, ଅଲ୍ ସି ଲାଇକ୍ସ ଇଜ୍ ଡ୍ୟାନ୍ସିଂ। ସେ କେବଳ ନାଚକୁ ପସନ୍ଦ କରେ। ଏହି ବାକ୍ୟରେ ଡ୍ୟାନ୍ସିଂ ଇଜ୍ ଭାର୍ବ ପରେ ବ୍ୟବହୃତ ହୋଇ କମ୍ପ୍ଲିମେଣ୍ଟର କାର୍ଯ୍ୟ କରୁଛି। ସିଟିଂ ହିୟର୍ ଇଜ୍ ୱେଷ୍ଟିଂ ଟାଇମ୍। ଏଠାରେ ବସିବାର ଅର୍ଥ ସମୟ ନଷ୍ଟ କରିବା। ଏହି ବାକ୍ୟରେ ୱେଷ୍ଟିଂ ଟାଇମ୍ କମ୍ପ୍ଲିମେଣ୍ଟ ଭଳି କାର୍ଯ୍ୟ କରୁଛି। ଏହାର ପରବର୍ତ୍ତୀ ଭିଡ଼ିଓ ଲେସନରେ ବାକି ଥିବା ଅଂଶକୁ ଆଲୋଚନା କରାଯିବ। ଏହିଭଳି ଅଧିକ ଭିଡ଼ିଓ ଲେସନ୍ ପାଇବାକୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।